କଣ୍ଟେନର ଚାପିଦେଲା ଦୁଇ ଟ୍ରକ୍ ଡ୍ରାଇଭରଙ୍କୁ। ଘଟଣାସ୍ଥଳରେ ଦୁଇ ଜଣ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥରେ। କଳମପୁର ବ୍ଲକ ବନ୍ଦକୁଣା ଧାନମଣ୍ଡିରୁ ଟ୍ରକ୍ ଧାନ ଉଠେଇ କେସିଙ୍ଗା ଖଜୁରୀପଡ଼ା ସ୍ଥିତ ଆରିହନ୍ତ ରାଇସ୍ ମିଲ୍କୁ ଧାନ ନେଇ ଯାଇଥିଲା। ପାହାନ୍ତିଆ 3 ଘଣ୍ଟାରେ ରାଇସ୍ ମିଲ୍ ପାଖରେ ଧାନ ବୋଝେଇ ଟ୍ରକ୍ ପହଞ୍ଚିଥିଲା। ସକାଳ ହୋଇଥିଲେ ଧାନ ବୋଝେଇ ଟ୍ରକ୍ ଖାଲି ହୋଇଥାନ୍ତା। ଦୁଇ ଟ୍ରକ୍ ଡ୍ରାଇଭର ଶୌଚ ପାଇଁ ବାହାରିଥିଲେ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଦୁଇ ଟ୍ରକ୍ ଡ୍ରାଇଭରଙ୍କୁ ଘୋଷାଡ଼ି ନେଇଥିଲା କଣ୍ଟେନର। 26 ନମ୍ବର ଜାତୀୟ ରାଜପଥରେ ଦୁଇ ଟ୍ରକ୍ ଡ୍ରାଇଭରଙ୍କୁ କଣ୍ଟେନର ଘୋଷାଡ଼ି ଘୋଷାଡ଼ି 50 ଫୁଟ ଦୂରତାକୁ ନେଇଯାଇଥିଲା। ଫଳରେ ରାଜରାସ୍ତାରେ ପେଶି ହୋଇଯାଇଥିଲେ ଦୁଇ ଟ୍ରକ୍ ଡ୍ରାଇଭର। କଣ୍ଟେନର ଡ୍ରାଇଭର ଦୁଇ ଟ୍ରକ୍ ଡ୍ରାଇଭରଙ୍କୁ ଚାପି ଦେଇ ଫେରାର ମାରିବାକୁ ଉଦ୍ୟମ କରିଥିଲା। କେସିଙ୍ଗା ପୁଲିସ କଣ୍ଟେନର ଡ୍ରାଇଭରଙ୍କୁ କାବୁ କରିଥିଲା। ମୃତକ ଦୁଇ ଜଣ ଟ୍ରକ୍ ଡ୍ରାଇଭର ହେଲେ ଜଣେ କଳମପୁର ବ୍ଲକ ଚୁରା ଗାଁର ହିମାଂଶୁ ରାଉତ, ଆଉ ଜଣେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ବୋରପଦର ଗ୍ରାମର କୁମରମଣି ବେହେରା ବୋଲି ଜଣାପଡ଼ିଛି।